ପବିତ୍ର ଜନ୍ମାଷ୍ଟମୀ। ସ୍ୱୟଂ ଭଗବାନ କୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବାରୁ ଏହି ଦିନଟିକୁ ଜନ୍ମାଷ୍ଟମୀ କୁହାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିରେ ଠିକ୍ ଅର୍ଦ୍ଧରାତ୍ରିର ସମୟରେ ମଥୁରାରେ ବନ୍ଦିଶାଳାରେ ଦେବକୀଙ୍କ ଗର୍ଭରୁ ଭଗବାନ ଜନ୍ମ ନେଲେ ଏବଂ ସେହି ସମୟରେ ଗୋପରେ ଯଶୋଦାଙ୍କ କୁଟୀରରେ ମହାମାୟା ଦୁର୍ଗା ଦେବୀ ବିଜୁଳି କନ୍ୟା ରୂପରେ ଆବିର୍ଭୂତା ହେଲେ। ତେଣୁ ଏହି ଦିନଟି ଏତେ ପବିତ୍ର ଯେ ଦୁଇ ଦୁଇ ଶକ୍ତିଙ୍କର ଆବିର୍ଭାବ ଏକ ସମୟରେ ହୋଇଅଛି। ତେଣୁ ଏହାପରେ ଯାହା ଯାହା ଘଟିଲା, ଆପଣମାନେ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଆସନ୍ତୁ, ଏହି ପବିତ୍ର ଦିନଟିକୁ କିପରି ପାଳନ କରିବା ସେ ବିଷୟରେ ଆଲୋଚନା କରିବା। ଏହି ଦିନଟି ଏତେ ପବିତ୍ର ଯେ ଯେ କେହି ଉପବାସ ରହି ଏହି ପବିତ୍ର ଜନ୍ମାଷ୍ଟମୀକୁ ପାଳନ କରି ଭଗବାନଙ୍କର ଶରଣାଗତି ହେଲେ ତାର ସମସ୍ତ ମନୋକାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ ଓ ତାର ସତ୍ ମାର୍ଗର ଦର୍ଶନ ହୋଇଥାଏ। ଯଦି କେହି ଏହି ଦିନ ଉପବାସ ନ କରେ, ତେବେ ତାର ନର୍କବାସ ହୁଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। କାରଣ ରବିନ୍ଦୁ ରାହୁ ହରି ଜନ୍ମ କାଳେ, ହରିବାସରେ ବା ପ୍ରାଣ ପ୍ରୟାଣେ, କନ୍ୟା ପ୍ରଦାନେ, ଦ୍ୱିଜ ଭୁକ୍ତି ଦାନେ, ଅନ୍ନମ ଚ ଗର୍ଭମ ନରକମ ପ୍ରୟାତି। ଅର୍ଥାତ୍ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସମୟରେ, ହରିଜନ୍ମ ବା ଜନ୍ମାଷ୍ଟମୀରେ, ଏକାଦଶୀରେ, ପ୍ରାଣ ଯିବା ସମୟରେ, କନ୍ୟାଦାନ ସମୟରେ, ବ୍ରାହ୍ମଣକୁ ଭୋଜନ କରାଇବା ସମୟରେ, ଏହି ସାତଟି ସମୟରେ ଯଦି ପେଟରେ ଖାଦ୍ୟ ଥାଏ, ତେବେ ନର୍କବାସ ହୁଏ। ତେଣୁ ଏହି ପବିତ୍ର ଦିନଟିରେ ଆମେ ଯେଉଁମାନେ ବ୍ରତଧାରୀ, ସେମାନେ ଖାଲି ପେଟରେ ରହି ରାତ୍ରିର ଅର୍ଦ୍ଧରେ ଭଗବାନ କୃଷ୍ଣଙ୍କ ଜନ୍ମ ସମୟ ପରେ, ଅର୍ଥାତ୍ ପୂଜା ସରିବା ପରେ ସେହି ଫଳମୂଳାଦି ଭୋଗକୁ ଗ୍ରହଣ କରିବା ଉଚିତ। ଏବଂ ଏହି ଦିନଟିରେ "ଓଁ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ" ଏହି ମନ୍ତ୍ରଟିକୁ ନିଜ ସାଧ୍ୟ ଅନୁସାରେ 108 ଥର ବା 54 ଥର ବା 27 ଥର ଜପ କରିବା ଦ୍ୱାରା ଆଶୁ ଫଳ ପ୍ରାପ୍ତି ହୋଇଥାଏ। ତତ୍ ସହିତ ଦୁର୍ଗା ବା ଗ୍ରାମ ଦେବତୀ ଆଦିଙ୍କୁ ନାଲି ମନ୍ଦାର ମଧ୍ୟ ଅର୍ପଣ କରିପାରିଲେ କୃପା ଲାଭ ହୋଇଥାଏ। ଓ ମାଙ୍କର ଏହି ମନ୍ତ୍ରଟିକୁ ମଧ୍ୟ ଆପଣମାନେ ଜପ କରିପାରିବେ, ଓଁ ହୁଁ ଦୁଂ ଦୁର୍ଗାୟୈ ନମଃ, ଓଁ ହୁଁ ଦୁଂ ଦୁର୍ଗାୟୈ ନମଃ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ଭୟ ଦୂର ହୋଇଯାଏ ଏବଂ ଏହାକୁ ମଧ୍ୟ ଆପଣମାନେ ସାଧ୍ୟ ମତେ 108 ଥର ବା 54 ଥର ବା 27 ଥର ଜପ କରିପାରିବେ। ଏବଂ ଜପ ଶେଷ ହେଲା ପରେ ଯେକୌଣସି ଶୁଦ୍ଧ ଜଳକୁ ଆଣି ସେହି ଦେବତାଙ୍କ ନାମକୁ ସ୍ମରଣ କରି ତଳେ ସାମାନ୍ୟ ଢାଳି ଦିଅନ୍ତୁ ଏବଂ ଶେଷରେ "କ୍ଷମସ୍ୱ ମାଂ" ଏହାକୁ ତିନିଥର କହି ପ୍ରଣାମ କରନ୍ତୁ। ଏହି ଦିନ ସମଗ୍ର ସୃଷ୍ଟିର ପବିତ୍ର ଆତ୍ମାମାନେ ମଙ୍ଗଳମୟ ଦୃଷ୍ଟିରେ ସମସ୍ତଙ୍କୁ କୃପା ବର୍ଷଣ କରିଥାନ୍ତି। ତେଣୁ ଏହି ପବିତ୍ର ଦିନ ସମସ୍ତଙ୍କ ପାଇଁ ପାଳନୀୟ ଦିନ। ଓଁ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଏହି ମନ୍ତ୍ରଟିରେ ମଧ୍ୟ ଆପଣମାନେ ନିଜ ଘରେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିପାରିବେ ଏବଂ ଶେଷରେ ଓଁ ହୁଁ ଦୁଂ ଦୁର୍ଗାୟୈ ନମଃ ଜପ କରି ନିଜକୁ ଆମେ ଭୟମୁକ୍ତି କରି ଶାନ୍ତିରେ ଜୀବନଯାପନ କରିବା। ଓଁ କ୍ଳୀଂ କୃଷ୍ଣାୟ ନମୋ ନମଃ। ଓଁ କ୍ଳୀଂ କୃଷ୍ଣାୟ ନମୋ ନମଃ। ଓଁ କ୍ଳୀଂ କୃଷ୍ଣାୟ ନମୋ ନମଃ।